ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବୁଧବାର ଦିନ ଭଗବାନ ବିଘ୍ନହନ୍ତାଙ୍କୁ ସମର୍ପିତ ଅଟେ। ଭଗବାନ ଗଣେଶ ଆଦ୍ୟ ଦେବତା ଅଟନ୍ତି, ତେଣୁ ଭଗବାନ ଗଣେଶଙ୍କୁ ପୂଜା କଲେ ଜୀବନରେ ସବୁ ସମସ୍ୟା ଦୂର ହୋଇଥାଏ। ଏହା ବ୍ୟତୀତ ସବୁ ଦେବାଦେବୀଙ୍କୁ ପୂଜା କରିବା ପୂର୍ବରୁ ସର୍ବପ୍ରଥମେ ଭଗବାନ ଗଣେଶଙ୍କ ପୂଜା କରାଯାଏ। ଏହି ବୁଧବାର ଦିନ କିଛି ସହଜ ଉପାୟ କରାଯାଇପାରେ, ଯେଉଁ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି। ଦର୍ଶକ ବନ୍ଧୁ, ବୁଧବାର ଦିନ ଆପଣ ଯଦି କେବଳ ଶୁଖିଲା ଧନିଆ ଏବଂ ଗୁଡ଼ ଭଗବାନ ଗଣେଶଙ୍କ ପାଖରେ ଭୋଗ ଲଗାନ୍ତି, ତେବେ ଭଗବାନ ବହୁତ ଜଲ୍ଦି ପ୍ରସନ୍ନ ହେବେ ଏବଂ ଏହାଦ୍ୱାରା ଆପଣଙ୍କୁ ଆର୍ଥିକ ଲାଭ ପ୍ରାପ୍ତ ହେବ। ଏହାଦ୍ୱାରା ଅଟକି ରହିଥିବା କାର୍ଯ୍ୟ ମଧ୍ୟ ପୂରଣ ହେବ। ଭଗବାନ ଗଣେଶଙ୍କର ଦୁବ ଖୁବ୍ ପ୍ରିୟ, ତେଣୁ ଏହି ଦିନ ଏକ ନାଲି ସୂତା ବ୍ୟବହାର କରି ଦୁବ ମାଳା ବନାଇ ଅର୍ପିତ କରନ୍ତୁ। ଏହାଦ୍ୱାରା ଜୀବନର ତମାମ ସମସ୍ୟା ଦୂର ହେବ। ଲଗାତାର 7ଟି ବୁଧବାର ପର୍ଯ୍ୟନ୍ତ ଭଗବାନ ଗଣେଶଙ୍କୁ ଗୁଡ଼ ଭୋଗ ଆକାରରେ ଲଗାଇଲେ ଆପଣଙ୍କର କୌଣସି ପ୍ରକାର ଅଭାବ ରହିବ ନାହିଁ। ଗଣେଶଙ୍କୁ ଅଳ୍ପ ଘିଅ ଏବଂ ଗୁଡ଼ ଭୋଗ ଲଗାଇଲେ ମାତା ଲକ୍ଷ୍ମୀ ମଧ୍ୟ ଘର ଛାଡ଼ି କୁଆଡ଼େ ଯିବେନି। ଦର୍ଶକ ବନ୍ଧୁ, 8ଟି ଅରଖ ଫୁଲ ନିୟମିତ ଭଗବାନ ଗଣେଶଙ୍କୁ ଅର୍ପିତ କରନ୍ତୁ। ଆପଣଙ୍କ ଜୀବନର ସବୁ ସମସ୍ୟା ଦୂର ହୋଇଯିବ ଏବଂ କୌଣସି ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେବ ନାହିଁ। ଯଦି ଆପଣ ଏହି ଦିନ କିନ୍ନରମାନଙ୍କୁ ଦାନ କରି ସେମାନଙ୍କ ପାଖରୁ ଗୋଟିଏ କଏନ୍ ଆଣି ଧନ ରଖାଉଥିବା ସ୍ଥାନରେ ରଖନ୍ତି, ତେବେ ଆର୍ଥିକ ବୃଦ୍ଧି ହୋଇଥାଏ। ଓମ୍ ବ୍ରାଂ ବ୍ରିଂ ବ୍ରଂ ସ୍ୱାହା ଉଧାୟ ନମଃ, ଏହି ମନ୍ତ୍ର ଜପ କରିବା ଦ୍ୱାରା ଜାତକରେ ବୁଦ୍ଧ ମଜବୁତ ହେବ। ଯଦି ଆପଣ 11 କିମ୍ବା 21ଟି ଦୁବ ନେଇ ଗଣେଶଙ୍କୁ ଅର୍ପିତ କରନ୍ତି ଏବଂ ନିଜର ମନସ୍କାମନା କୁହନ୍ତି, ତେବେ ତାହା ବହୁତ ଜଲ୍ଦି ପୂରଣ ହୋଇଯିବ। ଦର୍ଶକ ବନ୍ଧୁ, ଆପଣଙ୍କର କରଜନିତ ସମସ୍ୟା ଥିଲେ ମଧ୍ୟ ଭଗବାନ ଗଣେଶଙ୍କୁ ଦୁର୍ବ ଅର୍ପିତ କରିପାରିବେ। ଜାଭିତ୍ରୀକୁ ଆଣି ଛୋଟ ଛୋଟ ଖଣ୍ଡ କରି ସଞ୍ଚୟ କରି ରଖନ୍ତୁ ଏବଂ ପ୍ରତ୍ୟେକ ଦିନ 1 ଚିମୁଟା ଲେଖାଏଁ ଭଗବାନ ଗଣେଶଙ୍କୁ ଭୋଗ ଲଗାନ୍ତୁ। ଏହାକୁ ନିୟମିତ ଭାବରେ କରନ୍ତୁ ଏବଂ ତାହାକୁ ପରିବାର ସହିତ ପ୍ରସାଦ ଆକାରରେ ମଧ୍ୟ ସେବନ କରନ୍ତୁ। ଜୀବନରେ ସମସ୍ୟା ବଢ଼ିଯାଇଥିଲେ ଗୋଟିଏ କଦଳୀ ପତ୍ର କିମ୍ବା ପାନପତ୍ର ଭଲ ଭାବରେ ଧୋଇ ପୂଜା ଘରେ ରଖି ତାହା ଉପରେ 1 ମୁଠା ଚାଉଳ ରଖିଦିଅନ୍ତୁ। ତାହା ଉପରେ ଏକ କଏନ୍ ଏବଂ ମୋଦକ ରଖନ୍ତୁ। ବର୍ତ୍ତମାନ ପୂଜା କରି ନିଜ ମନସ୍କାମନା କହିବା ପରେ ଚାଉଳକୁ ଘରେ ରଖାଯାଇଥିବା ସ୍ଥାନରେ ରଖିଦିଅନ୍ତୁ କିମ୍ବା କ୍ଷୀରି କରି ପ୍ରସାଦ ଆକାରରେ ସେବନ କରନ୍ତୁ। ମୋଦକକୁ ପ୍ରସାଦ ଆକାରରେ ଗ୍ରହଣ କରିପାରିବେ। ଏହାପରେ କଏନ୍କୁ ଏକ ନାଲି କପଡ଼ାରେ ବାନ୍ଧି ଧନ ରଖାଯାଉଥିବା ସ୍ଥାନରେ ରଖିଦିଅନ୍ତୁ। ଦର୍ଶକ ବନ୍ଧୁ, ଏହା କରିବା ଦ୍ୱାରା ଜୀବନରେ କେବେ ବି ଆର୍ଥିକ ଅଭାବ ରହିବ ନାହିଁ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।